ମାଫିଆଙ୍କ ଚ୍ୟାଲେଞ୍ଜ ଏନ୍ଜିଟି ଛାତ ପରେ ବି ବେଧଡ଼କ ଲଘୁ ଖଣିଜ ଲୁଟ୍ ଅନୁମତି ଠାରୁ ଅଧିକ ଖଣି ଖୋଳା ଯାଉଥିବା ଅଭିଯୋଗ ତହସିଲ କର୍ମଚାରୀ ମାଫିଆ ଲିଙ୍କର ପର୍ଦ୍ଦାଫାସ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ରଣପୁର ତହସିଲ ଅଞ୍ଚଳରେ ଖଣି ମାଫିଆଙ୍କ ରାଜ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଦିନ ଦୁଇ ପରେ ସରକାରୀ ଜମିରେ ଜାରି ରହିଛି ବ୍ଲାଷ୍ଟିଂ ନିକଟରେ ରଣପୁର ମୟୂର ଝାଲିଆରେ ବେଆଇନ ଖଣି ଲୁଟ୍ ମାମଲାରେ ଏନ୍ଜିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପରେ ମୋରମ ମାଙ୍କଡ଼ା ପଥର ଲୁଟ୍ ଉପରେ ଲାଗିପାରିନି ରୋକ ମାଫିଆଙ୍କ ସହ ତହସିଲ କର୍ମଚାରୀଙ୍କ ଲିଙ୍କ ନେଇ ପ୍ରମାଣ ମିଳିବା ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ମାଫିଆଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା କହିଛନ୍ତି ସ୍ଥାନୀୟ ଲୋକେ ମନ ଇଚ୍ଛା ରାସ୍ତାଘାଟକୁ ନଷ୍ଟ କରୁଛନ୍ତି ଖଣି ଯେଉଁମାନେ ପଥର ବୋହିକିରି ନଷ୍ଟ କରୁଛନ୍ତି ଆମେ ଆଶା କରୁଛୁ ଖଣି ଚାଲୁ ଯେଉଁମାନେ କ୍ଷମତାପ୍ରାପ୍ତ ତହସିଲରୁ ନେଇଛନ୍ତି ଲାଇସେନ୍ସ ଏବଂ ଯେଉଁ ପ୍ଲଟ୍ରୁ ନେଇଛନ୍ତି ସେହି ପ୍ଲଟ୍ରୁ ଖୋଳିକିରି ଏବଂ ତାର ନିୟମ ଅନୁସାରେ ସେ ପ୍ଲଟ୍କୁ ପୁଣି ସଂଶୋଧନ କରିକିରି ସର୍ବସାଧାରଣ ଚଳିଲା ଭଳିଆ ସୁଯୋଗ ସୃଷ୍ଟି କରାଯାଉ କିନ୍ତୁ ଯେଉଁଭଳି ଭାବରେ ଜଙ୍କିଆ ଓସ୍ତପଡ଼ା ସେ ଅଞ୍ଚଳରେ ଗର୍ତ୍ତ ସୃଷ୍ଟି ହୋଇଛି ବିଭିନ୍ନ ସମୟରେ ଗାଈ ଗୋରୁ ଏବଂ ମଣିଷ ପଡ଼ିକିରି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବି ରହିଛି ବର୍ତ୍ତମାନ ଏନ୍ଜିଟି ଯେହେତୁ ଏନ୍ଜିଟି କେସ୍ ହେଲା ପରେ ପ୍ରଶାସନ ନିଦ ଭାଙ୍ଗିଛି ତେଣୁ ପ୍ରଶାସନକୁ ଆମ ନିବେଦନ କହିବା କଥା ହେଲା ଯେ ବର୍ତ୍ତମାନ ଯେଉଁ ଖଡ଼ିଗୁଡ଼ିକ ପୂର୍ବରୁ କଟାଯାଇଛି ଏବଂ ଏଥିରେ କୋଟି କୋଟି ଟଙ୍କା ରାଜସ୍ୱ ଚୋରି କରି ନେଇଥିବା ଯେଉଁମାନେ ସବୁ ଖନନ କରିଛନ୍ତି ଆର ତଦନ୍ତ କରାଯାଉ ଏଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନିଲାମ ଦିଆଯାଇ ପଥର କଟାଯାଉ ଏବଂ ସରକାରଙ୍କ ରାଜକୋଷକୁ ଉକ୍ତ ରାଜସ୍ୱ ଆସିଲେ ଏହା ଦେଶର ମଙ୍ଗଳ ହୋଇପାରିବ ରାଜ୍ୟର ମଙ୍ଗଳ ହୋଇପାରିବ ଆମ ଅଞ୍ଚଳର ବିକାଶ ହୋଇପାରିବ ନୀଳଗିରିରେ ବେଆଇନ ପଥର ଖାଦାନରେ ପଥର ଉତ୍ତୋଳନକୁ ନେଇ ଏନ୍ଜିଟି ନୋଟିସ୍ ଜାରି କରିଛି ସେପଟେ ରଣପୁର ତହସିଲରେ ସରକାରୀ ନିୟମକୁ ଫୁ କରି ବେଧଡ଼କ ଭାବେ ଖଣିଜ ସମ୍ପଦ ଲୁଟ୍ ସହିତ ଅନୁମତି ଠାରୁ ଢେର ଅଧିକ ଖଣି ଖୋଳି ମାଲେମାଲ ହେଉଛନ୍ତି ମାଫିଆ ବେଆଇନ ଭାବେ ଦୈନିକ ହାଇୱାରେ ଚାଲାଣ ହେଉଛି ପଥର ଫଳରେ ଜଙ୍ଗଲୀ ଜୀବଜନ୍ତୁଙ୍କ ସହ ପରିବେଶ ପ୍ରତି ସୃଷ୍ଟି ହୋଇଛି ବଡ଼ ବିପଦ ଏହି ପ୍ରକାର ଦୁର୍ନୀତିକୁ ସରକାର ଧ୍ୟାନ ଦିଅନ୍ତୁ ଆଉ ତାପରେ ତୁରନ୍ତ ବିଧବାଧାନ ତା ଉପରେ ନିଅନ୍ତୁ ଯେଉଁ ପ୍ରକାର ଖଣି ନେଉଛନ୍ତି ଏକରେ ନେଲାବେଳେ ଦଶ ଏକର ଜାଗାରେ ସେମାନେ ଖଣି ନେଇକି ନିଲାମ ନ ନେଇ ସେଇ ଖଣିରୁ ନେଇ ଚଳିକିରି ନେଇଯାଉଛନ୍ତି ତେଣୁ ଏହି ପ୍ରକାର ଦୁର୍ନୀତି ହେଉଛି ତାକୁ ତୁରନ୍ତ ସରକାର ଧ୍ୟାନ ଦିଅନ୍ତୁ ଦିନକୁ ଦିନ ରଣପୁରରେ ବଢ଼ୁଛି ପଥର ଖଣି ମାଫିଆଙ୍କ ଦୌରାତ୍ମ୍ୟ ମାଫିଆ ଓ ଅସାଧୁ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପରିବେଶ ଉପରେ କୁପ୍ରଭାବ ପଡ଼ୁଥିବାରୁ ଖଣି ଚୋରା ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଗ୍ରାମବାସୀ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।